ଜୟ ନିତାଇ, ରାଧେ ରାଧେ। ସମସ୍ତଙ୍କୁ କାମଦା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା। ମନୁଷ୍ୟକୁ ପୁଣ୍ୟର ଆଚରଣରେ ସୁଖ ଓ ପାପର ଆଚରଣରେ ଦୁଃଖ ପ୍ରାପ୍ତ ହୋଇଥାଏ। ସଂସାରର ସମସ୍ତ ପ୍ରାଣୀ ନିଜ ଅନୁକୂଳ ସୁଖର ପ୍ରାପ୍ତି ଓ ନିଜ ପ୍ରତିକୂଳ ଦୁଃଖର ନିବୃତ୍ତି ଚାହେଁ। ମନୁଷ୍ୟର ଏହି ପରିସ୍ଥିତିକୁ ଜାଣି ତ୍ରିକାଳଜ୍ଞ ଭଗବାନ ଓ ତାଙ୍କର ଭକ୍ତ ଋଷିମୁନିମାନେ ବେଦ, ପୁରାଣ ଓ ସମସ୍ତ ଶାସ୍ତ୍ରକୁ ଆତ୍ମସାର କରି ମାନବ କଲ୍ୟାଣ ହେତୁ ସୁଖର ପ୍ରାପ୍ତି ତଥା ଦୁଃଖର ନିବୃତ୍ତି ପାଇଁ ଅନେକ ଉପାୟ କହିଯାଇଛନ୍ତି। ସେଥିମଧ୍ୟରୁ ବ୍ରତ ଓ ଉପବାସ ଶ୍ରେଷ୍ଠ ତଥା ସୁଗମ ଉପାୟ ଅଟେ। ବ୍ରତର ବିଭିନ୍ନ ଅଙ୍ଗ ରହିଥାଏ। ସେହି ଅଙ୍ଗର ବିବେଚନା କରିବା ଦ୍ୱାରା ଜଣାଯାଏ ଯେ ଉପବାସ ବି ବ୍ରତର ଏକ ପ୍ରମୁଖ ଅଙ୍ଗ ଅଟେ। ଏଥିପାଇଁ ଅନେକ ବ୍ରତର ଆଚରଣ ସମୟରେ ଉପବାସ କରିବାର ବିଧି ଦେଖାଯାଏ। ଭଗବାନଙ୍କୁ ଅତି ପ୍ରିୟ ତଥା ତାଙ୍କର ପ୍ରାପ୍ତି ହେତୁ କରାଯାଉଥିବା ଏହିଭଳି ଏକ ବ୍ରତ ହେଉଛି ଏକାଦଶୀ ବ୍ରତ, ଯେଉଁଥିରେ ଅନ୍ନ ଗ୍ରହଣ ନ କରିବାର ସଂକଳ୍ପ ନିଆଯାଇଥାଏ ଓ ଅଧିକରୁ ଅଧିକ ସମୟ ଭଗବତ ସ୍ମରଣ, ଚିନ୍ତନ ଏବଂ କୀର୍ତ୍ତନରେ ଲଗାଯାଏ। ଏବଂ ଆଜି ଆମେ ସେହି ଏକାଦଶୀ ମଧ୍ୟରୁ କାମଦା ଏକାଦଶୀ ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ବାସୁଦେବ, ଶ୍ରାବଣ ମାସର କୃଷ୍ଣ ପକ୍ଷର ଏକାଦଶୀର ନାମ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମେ ଏବେ ଏହି ପାପନାଶକ କଥାକୁ ଶୁଣ, ଯାହାକୁ ପୂର୍ବ ସମୟରେ ନାରଦଙ୍କ ପଚାରିବାରୁ ସ୍ୱୟଂ ବ୍ରହ୍ମା ତାଙ୍କୁ କହିଥିଲେ। ଦେବର୍ଷି ନାରଦ ପଚାରିଲେ କି ହେ କମଳାସନ, ଶ୍ରାବଣ ମାସରେ କୃଷ୍ଣ ପକ୍ଷର ଏକାଦଶୀର ନାମ କ'ଣ? ଏହି ଦିନ କେଉଁ ଦେବତାଙ୍କ ପୂଜା କରାଯାଇଥାଏ ଓ ଏହାର ଫଳ କ'ଣ ମିଳିଥାଏ? ଆପଣ କୃପାପୂର୍ବକ ବତାନ୍ତୁ। ତେବେ ବ୍ରହ୍ମା ନାରଦଙ୍କୁ କହିଲେ, ହେ ନାରଦ ଶୁଣ, ଶ୍ରାବଣ ମାସର କୃଷ୍ଣ ପକ୍ଷର ଏକାଦଶୀର ନାମ କାମଦା ଅଟେ। ଏହାର ସ୍ମରଣ ମାତ୍ରେ ହିଁ ବାଜପେୟ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଏହି ଦିନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ। ଯେଉଁ ମନୁଷ୍ୟ ଏହି ଏକାଦଶୀ ଦିନ ଧୂପ, ଦୀପ, ନୈବେଦ୍ୟ ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କ ପୂଜା କରିଥାନ୍ତି, ତାଙ୍କୁ ଗଙ୍ଗା, ଯମୁନା, କୁରୁକ୍ଷେତ୍ର ଆଦି ତୀର୍ଥକ୍ଷେତ୍ରରେ ସ୍ନାନ କରିବାଠୁ ବି ଅଧିକ ପୁଣ୍ୟଫଳ ମିଳିଥାଏ। ଯିଏ ଶ୍ରାବଣ ମାସର କୃଷ୍ଣ ପକ୍ଷର କାମଦା ଏକାଦଶୀ ବ୍ରତ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କରିଥାନ୍ତି, ତାଙ୍କ ଦ୍ୱାରା ଦେବ, ନାଗ, ଗନ୍ଧର୍ବ, ପିତୃ ଆଦିଙ୍କର ପୂଜା ସ୍ୱତଃ ହୋଇଯାଏ। ହେ ନାରଦ, ସ୍ୱୟଂ ଭଗବାନ କହିଛନ୍ତି କି ମନୁଷ୍ୟକୁ ଭକ୍ତି କରିବା ଦ୍ୱାରା ଯେଉଁ ଲାଭ ମିଳିଥାଏ, ତାଠୁ ଅଧିକ ଫଳ କାମଦା ଏକାଦଶୀର ବ୍ରତ କରିବା ଦ୍ୱାରା ମିଳିଯାଏ। ଏହି ବ୍ରତ ପ୍ରଭାବରେ ମନୁଷ୍ୟକୁ ମରଣ କାଳରେ ଯମଦୂତଙ୍କ ଦର୍ଶନ ହୁଏ ନାହିଁ। ଏହି ଏକାଦଶୀ ଦିନ ରାତ୍ରିରେ ଜାଗରଣ କରିବା ଦ୍ୱାରା ଖରାପ ଯୋନି ପ୍ରାପ୍ତ ହୁଏ ନାହିଁ ଏବଂ ମରିବା ସମୟରେ ମନୁଷ୍ୟ ସ୍ୱର୍ଗଗାମୀ ହୋଇଥାଏ। ଯେଉଁ ମନୁଷ୍ୟ ଶ୍ରାବଣ ମାସର କୃଷ୍ଣ ପକ୍ଷର କାମଦା ଏକାଦଶୀ ଦିନ ତୁଳସୀ ଦ୍ୱାରା ଭଗବାନ ବିଷ୍ଣୁଙ୍କ ପୂଜା କରିଥାଏ, ସେ ସଂସାରରେ ରହୁଥିଲେ ମଧ୍ୟ ମାୟା ପ୍ରଭାବରେ ଆସିପାରେ ନାହିଁ। ଭଗବାନ ବିଷ୍ଣୁ ମୋତି, ମାଣିକ, ରତ୍ନ ଆଭୂଷଣ ଦ୍ୱାରା ଯେତିକି ପ୍ରସନ୍ନ ହୁଅନ୍ତି ନାହିଁ, ତୁଳସୀ ଦଳ ଅର୍ପଣ କରିବା ଦ୍ୱାରା ତାଠୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ଦଳକୁ ଭଗବାନଙ୍କ ପୂଜାରେ ବ୍ୟବହାର କଲେ ସମସ୍ତ ପାପର କ୍ଷୟ ହୋଇଥାଏ। ହେ ନାରଦ, ଭଗବାନ ବିଷ୍ଣୁଙ୍କ ପ୍ରିୟ ତୁଳସୀକୁ ମୁଁ ସ୍ୱୟଂ ବି ନମସ୍କାର କରୁଛି। ତୁଳସୀର ଦର୍ଶନ ମାତ୍ରେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ। ଶରୀରରେ ତୁଳସୀ ସ୍ପର୍ଶ ହେବା ମାତ୍ରେ ମନୁଷ୍ୟ ପବିତ୍ର ହୋଇଯାଏ। ତୁଳସୀଯୁକ୍ତ ଜଳ ଦ୍ୱାରା ସ୍ନାନ କରୁଥିବା ମନୁଷ୍ୟକୁ ଯମଯାତନା ଭୋଗିବାକୁ ପଡ଼େ ନାହିଁ। ଯେଉଁ ମନୁଷ୍ୟ ଭକ୍ତି ଭାବରେ ତୁଳସୀ ଦଳ ଭଗବାନଙ୍କ ଚରଣ କମଳରେ ଅର୍ପଣ କରିଥାନ୍ତି, ସେ ସଂସାର ଚକ୍ରର ଆବାଗମନରୁ ମୁକ୍ତ ହୋଇଯାଆନ୍ତି। ହେ ନାରଦ, କାମଦା ଏକାଦଶୀ ଦିନ ଯେଉଁ ମନୁଷ୍ୟ ଭଗବାନଙ୍କ ସମ୍ମୁଖରେ ଦୀପ, ଘିଅ ତଥା ରାଶି ତେଲର ଦୀପ ପ୍ରଜ୍ୱଳିତ କରିଥାନ୍ତି, ତାଙ୍କର ପିତୃ ସ୍ୱର୍ଗରେ ଅମୃତ ପାନ କରନ୍ତି ଏବଂ ତାଙ୍କୁ ସୂର୍ଯ୍ୟଲୋକରେ ହଜାର ହଜାର ଦୀପର ପ୍ରକାଶ ପ୍ରାପ୍ତ ହୋଇଥାଏ। କାମଦା ଏକାଦଶୀ ବ୍ରତ ପ୍ରଭାବରେ ବ୍ରହ୍ମ ହତ୍ୟା, ବ୍ରାହ୍ମଣ ହତ୍ୟା ଭଳି ଅନେକ ପାପର ନାଶ ହୋଇଯାଏ ଏବଂ ମନୁଷ୍ୟ ଏହି ଲୋକରେ ସୁଖ ଭୋଗି ଶେଷରେ ବିଷ୍ଣୁ ଲୋକ ଯାଇଥାନ୍ତି। ଧନ୍ୟବାଦ। ହରେ କୃଷ୍ଣ।